ଯେହେତୁ ମାଙ୍କଡ଼ ଉତୁପାତିଆ ହେଉଛନ୍ତି, ସେଥିପାଇଁକା ଆମର ପିଜୁଳି ଗଛରେ ପିଜୁଳି ସବୁ ହେଇଛି, ସେଥିପାଇଁ ଜରି ବନ୍ଧା ହେଇଯାଇଛି। ହେ ସେତିକି ଲାଞ୍ଜ ବାଲା, ମୁଁ ଜାଣିଛି ତୋତେ ଭୋକ କଲାଣି, ଦଉଛି ଖାଇବାକୁ, ର। କାହିଁ ଡେଇଁ ଦଉଛୁ? ମୁଁ ଭାବିଲା ଝିଅ ପିଲା କିଏ ଗୋଟେ ଦେଇଛି ମୋ ଭାଇକି। ବଢିଆ ହେଇଛି। ହାଏ ହ୍ୟାଲୋ ନମସ୍କାର ସାଙ୍ଗମାନେ, ତ ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ଟା ହେଉଛି, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ୟାକୁ ଦେଖିବା ନଥିଲା, ମୁଁ ପିଜୁଳି ଦେଖେଇଥାନ୍ତି। ଦେଖିଦିଅନ୍ତୁ ତାକୁ। ହେ ବୋପା ହେ, ପିଜୁଳି। ଯେହେତୁ ମାଙ୍କଡ଼ ଉତୁପାତିଆ ହେଉଛନ୍ତି, ସେଥିପାଇଁକା ଆମର ପିଜୁଳି ଗଛରେ ପିଜୁଳି ସବୁ ହେଇଛି, ସେଥିପାଇଁ ଜରି ବନ୍ଧା ହେଇଯାଇଛି। କାଇଁ? ଆରେ ଆରେ ହେ, ଏଠି ଆଉ ଗୋଟେ ହେଇଛି। ବାପା ଦେଖୁନାହାନ୍ତି, ଇଏ କରିନାହାନ୍ତି। କାଇଁ, ଏଠି ଆଉ ଗୋଟେ କଦଳୀ କାନ୍ଦି ପଡ଼ିଲାଣି। ଏଠି ଗୋଟେ କଦଳୀ କାନ୍ଦି ବନ୍ଧା ହେଇଛି, ପୁଣି ଏଠି ଆଉ ଗୋଟେ କଦଳୀ କାନ୍ଦି ପଡ଼ିଲାଣି। ବୋଉ, ରାଜସ୍ଥାନ ଖଜୁରୀ ଖାଇଛୁ ଟି? କେମିତି ଲାଗିଲା? ଟେଷ୍ଟି, ପୁରା ମିଠା। ହଁ ହଁ, ପୁରା ମିଠା ଲାଗୁଥିବ। ହଁ, ୟାର ଆଉ କିଛି କାମ ନାହିଁ, ଖାଲି ଫୁଲ କୋଉଠି ହେଲା, କଢ଼ କୋଉଠି ହେଲା, ଖାଲି ଏମିତି ଗଣୁଥିବ। ନେଇଯିବ, ନେଇଯାଉଛି ବା, ଖାଲି କଢ଼ କିଏ ନେଇଯାଉଛି ବା ଏଇଠୁ। ହଁ, ତ ଆମ ମୋ କଥା ଶୁଣିକି ଆମ ଧେଡ଼ି ବି ପଳେଇ ଆଇଲା ପାଖକୁ। ଧେଡ଼ି ରହ ବି, କାହିଁ ନେସି ଯାଉଛୁ? ଭୋକ କଲାଣି? ହଁ ଅଛି। ଧେଡ଼ିର ସୁନ୍ଦର ମୁହଁଟା ଟିକେ ଆପଣମାନେ ଦେଖିଦିଅନ୍ତୁ। ହେ ସେତିକି ଲାଞ୍ଜ ବାଲା, ମୁଁ ଜାଣିଛି ତୋତେ ଭୋକ କଲାଣି, ଦଉଛି ଖାଇବାକୁ, ର। କାହିଁ ଡେଇଁ ଦଉଛୁ? ଏତେ କିଛି ନ ଗପିକି ଡାଇରେକ୍ଟ ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ, ରାଜସ୍ଥାନ ଖଜୁରୀ କେଉଁଠି କ'ଣ ମିଳିଲା ଆପଣଙ୍କୁ? ଏ ଶାଢ଼ୀ ଛାଡ଼ିବେ। କେଉଁଠି କ'ଣ ମିଳିଲା ଆପଣଙ୍କୁ, କେମିତି କ'ଣ ଆଣିଲେ ଆପଣ କୁହନ୍ତୁ ଟିକେ। କିଛି ନାହିଁ, ଯଦି ଆଖି ଚକ୍ଷୁ ଦୃଷ୍ଟି ଥିବ। ଏ ହଲ ହଲ କାହିଁ ହଉଛ? ଗୋରା ଦେଖିଲେ। ହଁ, କିଛି ନାହିଁ, ବଜାରକୁ ଯିବେ, ଆଖି ଦୃଷ୍ଟି ଯଦି ଥିବ ଭଲ, ଏମିତିଆ କଲର୍ର ଖୁଳି ଗଦା ହେଇଥିବ ମାର୍କେଟରେ, ଯାହାକୁ ଯେତେ କିଲେ ନେଇ ଆସିବେ, 200 ଟଙ୍କା ମାତ୍ର, ଭାରତୀୟ ମୁଦ୍ରା। 200 ଗୋଟି ମୁଦ୍ରା ଦେବେ। ମୁଁ ଭାବିଲା ଝିଅ ପିଲା କିଏ ଗୋଟେ ଦେଇଛି ମୋ ଭାଇକି। ଗୋଲାପ ଦେବି ନା ଅଙ୍ଗୁର ଦେବି? ଦେଖି ଦିଅନ୍ତୁ। ଏଇ ସାଇଜ୍ର କିଛି ଦେଖାଉଥିବ, ଏମିତି ଦେଖାଉଥିବ କିଛି। ମୋ ଭାଇ ଗଲେ ଅଣଣିଆ, ଖାଲି ଟକ୍ ଟାକ୍ ଛିଡ଼େଇକି ଖାଇଦେଉଛି। ମୁଁ ଆଣି ନଥାନ୍ତି, ସେ ଗୋଟେ ଦେଇଦେଲା। ମୁଁ ଆମ୍ବ ଫାମ୍ବ ଆଣି ତ କହିଲି, ଭାଇ ଇଏ କ'ଣ? ବା ନା ଏ ଯେଉଁ ଖଜୁରୀ ବୋଲି, ଖଜୁରୀ କୋଳି ନା? ହଁ। ସେ ଯେଉଁ କହିଲା, ନହେଲେ ଭାଇ ଗୋଟେ ଚାଖୁନ। ଚାଖିବାକୁ ଦେଲେ ଏଡ଼େ ବଡ଼, ଖରାପ ଲାଗିବ ନ ଆଣିଲେ 500 ଗ୍ରାମ। ସେଥିପାଇଁ ନେଇକି ଆଇଲ? 100 ଟଙ୍କା ହେଇଛି ସେଇଭଳିଆ। ଆଉ ମସ୍ତ ଦେଖାଉଛି ବେ, ବଢ଼ିଆ ହେଇଛି। ଟିକେ ଖାଇକି ଆପଣମାନଙ୍କୁ ମୁଁ କହୁଛି, ପୁରା ମିଠା ହେଇଛି। ମୋ ଭାଇ କହିଲା ଟିକେ ଖାରିଆ ଲାଗୁଛି, ମୁଁ ଚାଖିକି କହୁଛି କେମିତି ଲାଗୁଛି। ମିଠା ଅଛି। ଯଦିଓ ମୋ ବୋଉ କହିଲା, ମୋ ବୋଉ ଦୁଇଟା ଖାଇଲାଣି, ବେଶୀ ମିଠା, ବେଶୀ ମିଠା ନାହିଁ, ହେଲେ ମିଠା ଅଛି। ମୁଁ ତ ଦିନ ଖାଇଛି ପୁରା ଶିରା, ମୁଁ ଖାଇଛି, ରାତିକୁ ଫାଳ ଦେଇଛି, ପ୍ରମାଣ ପୁରା ଶିରା। ମିଠା ଅଛି ଏଇଟା, କିନ୍ତୁ ଟିକେ ପାଞ୍ଚ ବି ନୁହେଁ, ହାଲକା ମିଠା ଅଛି। ଆମର ଯେଉଁ ଖଜୁରୀ ରୁହେ, ସେ ଯେଉଁ ଗୁଡ଼ରେ ମୁଆଁ ହେଇଥାଏ, ଇଏ ତ ଗୁଡ଼ରେ ମୁଆଁ ହେଇନି, ସେଥିପାଇଁ ସେମିତି ଲାଗିବା ସେମିତି ଲାଗୁଛି। କଞ୍ଚା କୋଳି କିନ୍ତୁ ବଢ଼ିଆ ଲାଗୁଛି। ଖାଇ ପିଇ ଆସିକି ମୋ ଭାଇ ଏଠି ପଡ଼ିକି ମୋବାଇଲ କେଞ୍ଚିଲାଣି, ମୋ ବୋଉ ବି ସେଠି ପଡ଼ିକି ମୋବାଇଲ କେଞ୍ଚୁଛି। ଆମ ଘରେ ସମସ୍ତଙ୍କୁ ମୋବାଇଲ ନିଶା ଚରି ଯାଇଛି, ସେଥିପାଇଁ ସମସ୍ତେ କାଲି ପଡ଼ିକି ମୋବାଇଲ କେଞ୍ଚୁଛନ୍ତି। ଦେଖିଲେ ଆମର ରାଜସ୍ଥାନ ଖଜୁରୀ ଖିଆ। ତ ଦେଖାହବା ଆଉ ଏକ ସକାଳ ସହିତ ଏକ ନୂଆ ବ୍ଲଗ୍ରେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।